ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଥିବା ୱାର୍ଡ଼ ନମ୍ବର 16 ପୁରୁଣା ଚୁନାଭଟା ପ୍ରାଥମିକ ବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସକାଳ 7ଟା ସମୟରେ ପୁରୁଣା ଚୁନାଭଟା ଗ୍ରାମ ଭ୍ରମଣ କରି ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଜୟ ଜୟଗାନ କରିଥିଲେ। ପୁରୁଣା ଚୁନାଭଟା ପ୍ରାଥମିକ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀମାନ ଯୁଧିଷ୍ଠିର ଗର୍ତିଆ ପତାକା ଉତ୍ତୋଳନ କରିଥିଲେ ଓ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ଦେଶ ସ୍ୱାଧୀନ କରିଥିଲେ ସେସବୁ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇଥିଲେ। ବ୍ରଜରାଜନଗର ମାରବାଡ଼ି ଯୁବ ମଞ୍ଚର ସଦସ୍ୟମାନେ ବିଦ୍ୟାଳୟର ପରିସରରେ ବୃକ୍ଷରୋପଣ କରିଥିଲେ ଓ ଛାତ୍ରଛାତ୍ରୀଙ୍କୁ ଖାଇବା ତଥା ଖାତା ପେନସିଲ ରବର ପ୍ରଦାନ କରିଥିଲେ। भारत माता की भारत माता की लाल बल पाल की लाल बल पाल की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की इनकलाब जिंदाबाद इनकलाब जिंदाबाद वंदे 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 जय इनकलाब जिंदाबाद इनकलाब जिंदाबाद इनकलाब जिंदाबाद महात्मा गांधी की सुभाष चंद्र बोस की पंडित नेहरू की सरदार वल्लभ भाई पटेल की वीर सुरेंद्र साय की वीर माधव सिंह की रानी लक्ष्मीबाई की सरदार वल्लभ भाई पटेल की अवशेष एति आम स्कूल जो विधाणी मैंने आमर अख्यात बस्ती नाम को जिला स्तर में जो मैंने श्रीमान गोड्या सर महोदय सम्माननीय आम विद्यालय सभापति श्रीमान सुनानी महोदय उपस्थित आम प्रधान शिक्षयित्री श्रीमती सरोज महाशय ଏବେ ଆମ ପାଖେ ଅଛନ୍ତି ଯିଏକି ଆମର ଚୁନାଭଟା ପ୍ରାଥମିକ ବିଦ୍ୟାଳୟର ପ୍ରତିଷ୍ଠାତା ତାଙ୍କର କିଛି ପ୍ରତିଜ୍ଞା ନେମା ସେ ଛୁଆମାନଙ୍କ ବିଷୟରେ କାଣା କହିବେ। ଆଜ୍ଞା ଆପଣ ଛୁଆମାନଙ୍କ ବିଷୟରେ କାଣା କହିବେ। ଆମଙ୍କର ମାନେ ବଢ଼ୁଆ ପକାବାର ଲାଗି ଆମର ପୁରୁଣା ଚୁନାଭଟାରେ ଆମେ ଯେକୌଣସି ଶିକ୍ଷାନୁଷ୍ଠାନ ମଧ୍ୟ ଆଗରୁ ଛୁଆମାନଙ୍କର ଭବିଷ୍ୟତକୁ ରଖିକିରି ତାଙ୍କ କେମିତି ଉନ୍ନତି ହେବ ବୌଦ୍ଧିକ ବିକାଶ ହେବ ତାଙ୍କର ସାମାଜିକ ଅର୍ଥନୈତିକ ଶିକ୍ଷିକ ମାନେ ଉନ୍ନତି କରିବା ପାଇଁ ଆମେ ସମସ୍ତେ ଏକତ୍ର ହୋଇ ଆମେ ସବୁ ସଂକଳ୍ପ ସେଇଟା କରୁଛୁ। ସେମାନଙ୍କ ଭବିଷ୍ୟତରେ ତାଙ୍କର ଉପଯୁକ୍ତ ନାଗରିକ ଗଢ଼ିକି ତୋଳିବା ପାଇଁ ଆମର ଗୋଟେ ସେଇଟା ମାନେ ପରିକଳ୍ପନା। ଆଜି 77 ବର୍ଷ ଯେନ୍ ଆମେ ସ୍ୱାଧୀନତା ପାଳନ କରୁଛୁ ସେ ବିଷୟରେ ଆପଣ କାଁ ବାର୍ତ୍ତା ଦେବେ। 77 ବର୍ଷ ପୂରଣ ହେଇଯିବା ଏଠି ବହୁତ ବଡ଼ କଥା ବୁଝିଲେ। ଆମର ଶତକ ଆଉ ପୂରଣ କରିବାକୁ ଆମେ ଯାଉଛୁ। ଆଉ ଯେତେ ସଂଘର୍ଷ କେତେ ବଳିଦାନ କେତେ ଆତ୍ମ ଉତ୍ସର୍ଗ ପଡ଼ିଯାଇକି ଆମକୁ ସ୍ୱାଧୀନକୁ ଅଖଣ୍ଡତା ବଜାୟ ରଖିବା ପାଇଁ ଯେତିକି ସାହାଯ୍ୟ କରିବା କଥା ଯେତିକି ରକ୍ତପାତ ବି ଦେବାକୁ ପଡ଼ିବ ଆମେ ପ୍ରସ୍ତୁତ ଅଛୁ। ଦେଶକୁ ଆମେ ଆଗେଇ ବଢ଼େଇ ନେବାରେ ଆମର ସମସ୍ତ ମନ ପ୍ରାଣ ଦେଇକି ଆମେ ଲଢ଼ିବ ଏଇଟା ଆମର କାମ। ଆଉ ଆପଣ ଛାତ୍ରଛାତ୍ରୀ ଛୁଆମାନଙ୍କୁ କାଣା କହିବେ। ଛାତ୍ରଛାତ୍ରୀମାନେ ସେମାନେ ହେଉଛନ୍ତି ଦେଶର ଗୋଟେ ଉପଯୁକ୍ତ ନାଗରିକ ହେବା ପାଇଁ ତାଙ୍କର ମୂଳପିଣ୍ଡ ଏଇଟା ଆରମ୍ଭ ହେଉନାହିଁ। ତାଙ୍କ ମୂଳର ଯେମିତି ମାନେ ରୁଟ୍ରେ ଯେମିତି ତାଙ୍କର ମାନେ ମୂଳଦୁଆ ପ୍ରତିଷ୍ଠା ହୋଇପାରିବ ଯେମିତି ମାନେ ତାଙ୍କର ସତର୍କ ହୋଇପାରିବେ ତାଙ୍କର ଶିକ୍ଷିକ ବୌଦ୍ଧିକ ତାଙ୍କର ଶାରୀରିକ ସୁସ୍ଥତା ସବୁ ଏସବୁ ଭିତରେ ସେମାନେ ପରିପ୍ରକାଶ କରି ତାଙ୍କର ଆତ୍ମପ୍ରକାଶ କରି ତାଙ୍କ ଭବିଷ୍ୟତରେ ଆମର ଜାଗାର ନାଁ ରଖିବେ ସେମାନେ ମୋର ନାଁକୁ ଉଜ୍ଜ୍ୱଳ ରଖିବେ ଏଇଟା ଆମର